ଜୟ ଜଗନ୍ନାଥ ନମସ୍କାର ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲ୍କୁ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଆଜିର ପ୍ରଥମ ଖବର ଶିମିଳପାଳ ବାଘ୍ର ସଂରକ୍ଷଣ ପ୍ରକଳ୍ପ ଅଭୟାରଣ୍ୟରେ ମହାବଳ ବାଘସ କଳାବାଘ କାନ୍ଧକୁ କାନ୍ଧ ମିଶାଇ ବୁଲୁଥିବା ବିରଳ ଦୃଶ୍ୟ ବନ ବିଭାଗ କ୍ୟାମେରାରେ ଧରାପଡ଼ିଥିବା ପିସିସିଏଫ୍ ସୁଶାନ୍ତ ନନ୍ଦ ତାଙ୍କ ସାମାଜିକ ଗଣମାଧ୍ୟମ ଆକାଉଣ୍ଟ ଏକ୍ସରେ ସୂଚନା ପ୍ରଦାନ କରିଛନ୍ତି ଏହି ବିରଳ ଦୃଶ୍ୟ ବର୍ତ୍ତମାନ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଘୁରୁ ବୁଲୁଥିବା ସହିତ ପରିବେଶବିତ୍ମାନଙ୍କ ମଧ୍ୟରେ ଏକ ନୂତନ ଆଶା ସଞ୍ଚାର ହୋଇଛି ଆଗାମୀ ଦିନରେ ଏଥିନେଇ ବନ୍ୟପ୍ରାଣୀ ବିଶେଷଜ୍ଞ ଦ୍ୱାରା ଅଧିକ ଗବେଷଣା କରାଯିବା ସକାଶେ ଏକ ନୂତନ ଦିଗନ୍ତ ସୃଷ୍ଟି ହେବ ବୋଲି କୁହାଯାଉଛି ପରବର୍ତ୍ତୀ ଖବର ବେତନଟି ବାଘମରା ଛକରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ତିନି ଗୁରୁତର ଦୁଇ ଜଣ ସାମାନ୍ୟ ଆହତ ହସ୍ତଗତ ସୂଚନା ମୁତାବକ ଆମଜଡ଼ା ଗ୍ରାମର ଚିତ୍ତରଞ୍ଜନ ବେହେରା ନାମରେ ପଞ୍ଜିକୃତ ଓଡ଼ି ଇଲେଭେନ୍ ୱାଇ ସେଭେନ୍ ଫାଇଭ୍ ଜିରୋ ଫାଇଭ୍ ନମ୍ବରବିଷ୍ଟ ମୋଟରସାଇକେଲ ଯୋଗେ ଆସୁଥିବା ବେଳେ ବେତନଟିରୁ ବଡ଼ସାହି ଅଭିମୁଖେ ଯାଉଥିବା କୈଳାଶ ସିଂ ନାମରେ ପଞ୍ଜିକୃତ ଅଡ଼ି ଇଲେଭେନ୍ ଏ ବି ଟୁ ସିକ୍ସ ସେଭେନ୍ ଫୋର୍ ନମ୍ବରବିଷ୍ଟ ଦ୍ରୁତଗାମୀ ମୋଟରସାଇକେଲ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା ଦୁର୍ଘଟଣାରେ ଆମଜଡ଼ା ଗ୍ରାମର ଚିତ୍ତରଞ୍ଜନ ନୀଳମଣି ସମେତ ବେଲପାଳ ଗ୍ରାମର ଅଜିତ୍ ସିଂ ଗୁରୁତର ଆହତ ହୋଇଥିଲେ ବେଲପାଳ ଗ୍ରାମର ଜୟନ୍ତ ସିଂ ଓ ଗଙ୍ଗାଧର ସାମାନ୍ୟ ଆହତ ହୋଇଥିଲେ ସମସ୍ତଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକେ ବେତନରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବାରୁ ପ୍ରାଥମିକ ଚିକିତ୍ସା ପରେ ନୀଳମଣି ଏବଂ ଚିତ୍ତରଞ୍ଜନଙ୍କୁ ବାରିପଦା ପ୍ୟାରାମେଡ଼ିକାଲକୁ ସ୍ଥାନାନ୍ତର କରିବାକୁ ଡାକ୍ତର ପରାମର୍ଶ ଦେଇଥିଲେ ପରବର୍ତ୍ତୀ ଖବର ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ସୀମାରେ ବିଳମ୍ବ ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରା ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି ତାଙ୍କ ସୂଚନା ଅନୁଯାୟୀ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ବଙ୍ଗୋପସାଗର ଦେଇ ଥାଇଲାଣ୍ଡ ପୂର୍ବ ଦିଗକୁ ଗତି କରୁଥିଲା ଶୁକ୍ରବାରଠାରୁ ଏହା ଗତିପଥ ବଦଳାଇ ଉତ୍ତର ଆଡ଼କୁ ଗତି କରୁଛି ଅନ୍ୟପଟେ ବଙ୍ଗୋପସାଗରକୁ ପୂର୍ବ ଦିଗରୁ ପବନ ବହୁଛି ଏହାଦ୍ୱାରା ମୌସୁମୀ ବଙ୍ଗୋପସାଗରୀୟ ଶାଖା ଦୁର୍ବଳ ହୋଇପାରେ ମୌସୁମୀ ବିଳମ୍ବ ସମ୍ଭାବନା ଥିବାରୁ ଜୁନ୍ ଦଶ ତାରିଖ ପରେ ଚାଷୀ ତଳି ପକାଇବା ଓ ବୁଳାବୁଳି ଆରମ୍ଭ କରିବାକୁ ସେ ପରାମର୍ଶ ଦେଇଛନ୍ତି ପରବର୍ତ୍ତୀ ଖବର ଅସ୍ତିଆ ନିକଟରେ ଅଜଣା କାର୍ ଧକ୍କାରେ ଦୁଇ ଜଣ ଗୁରୁତର ମୟୂରଭଞ୍ଜ ଜିଲ୍ଲା ମରଡ଼ା ଥାନା ତଥା ଚିତ୍ରଡ଼ା ଫାଣ୍ଡି ଅଧୀନ ଅସ୍ଥିଆ ନିକଟରେ ଗୁରୁବାର ସନ୍ଧ୍ୟା ପ୍ରାୟ ଆଠଟା ସମୟରେ ଅଜଣା କାର୍ ଧକ୍କାରେ ଦୁଇ ଜଣ ଗୁରୁତର ଆହତ ହୋଇଥିବାର ଜଣାପଡ଼ିଛି ଉକ୍ତ ରାସ୍ତା କଡ଼ରେ ଏକ ଟ୍ରଲି ଠିଆ ହୋଇଥିବା ଅସ୍ତିଆ ଗ୍ରାମର ବୀରସିଂ ମୁର୍ମୁ ଏବଂ ଲଗ୍ଦା ମାରିଣୀଙ୍କୁ ଏକ ଅଜଣା କାର୍ ଧକ୍କା ଦେଇଥିବା ଫଳରେ ଦୁଇ ଜଣ ଯାକ ଛିଟିକି ରାସ୍ତା କଡ଼ରେ ପଡ଼ିଥିବା ସହିତ ଗୁରୁତର ଆହତ ହୋଇଥିଲେ ଖବର ପାଇ ଚିତ୍ରା ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ଦମକଳ ଷ୍ଟାଫ୍ମାନେ ଗୁରୁତର ଆହତଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ନିକଟସ୍ଥ କିଷାନ ଦାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ଜଣାଯାଇଛି ପରବର୍ତ୍ତୀ ଖବର ଶୁକ୍ରବାର ରାତି ଆଠଟା ସମୟରେ ବଡ଼ସାଇ ଥାନା ପେଟ୍ରୋଲିଂ କରୁଥିବା ସମୟରେ ଚଢ଼ାଉ କରି ଚରାଦେଶୀ ମଧ୍ୟ ଜବତ କରିବା ସହିତ ଏହି ବେଆଇନ କାରବାରରେ ଜଡ଼ିତ ଜଣଙ୍କୁ ଗିରଫ କରିଛି ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଶ୍ରୀରାମପୁର ଗ୍ରାମର ଗୁରୁବା ମୁର୍ମୁର ପୁଅ ମଦନ ମୋହନ ମୁର୍ମୁ ମଦନମୋହନ ପ୍ଲାଷ୍ଟିକ୍ ଜାର୍କିନ୍ ରେ ଦେଶୀ ମଦ ନେଇ ଯାଉଥିବା ବେଳେ ଶ୍ରୀରାମପୁରଠାରେ ବଡ଼ସାଇ ପୋଲିସ ହାତରେ ଧରାପଡ଼ିଥିଲେ ଏନେଇ ବଡ଼ସାଇ ପୋଲିସ ଶହେ ବାବନ ନମ୍ବରରେ ଏକ ମାମଲା ରୁଜୁ କରି ଚୋରା ମଦ ଜବତ କରିବା ସହିତ ମଦନ ମୋହନଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି ପରବର୍ତ୍ତୀ ଖବର ସାରସକଣା ନିର୍ବାଚନ ମଣ୍ଡଳୀର ବିଜେପି ନିର୍ବାଚନ ମଣ୍ଡଳୀକୁ ଜୋରଦାର କରିଛି ବିଷୟ ବ୍ଲକ ମଣଦା ମଣ୍ଡଳ ବନେଇକଳା ପଞ୍ଚାୟତର ଗୁଣ୍ଡୁରିଆଠାରେ ଆୟୋଜିତ ବି ବିଜୟ ସଂକଳ୍ପ ସମାବେଶରେ ଷ୍ଟାର ପ୍ରଚାରକ ଅନୁଭବ ମହାନ୍ତି বিজেপি ৰাজ্য প্ৰৱক্তা পিদাম্বৰ আচাৰ্য যোগদে দলীয় প্ৰাৰ্থী সপক্ষেৰে নিৰ্বাচন প্ৰচাৰ কৰি গুণ্ডুৰিয়া খেৰপতিয়া আয়োজিত সমাৱেশত শ্ৰী মাহ সম্প্ৰতি জনসাধাৰণ সৰ্বাংগীন উন্নতিপাইশেৰে বিজেপি চৰকাৰ আচিব নিশ্চিত এই নবীনবাবুক বিশ্ৰাম নেবা দৰকাৰ বমন্তে হৈ থকা বিভিন্ন যোজনা সমে দেশৰ বিজেপি চৰকাৰ সময়ে হৈ থকা বিকাশধাৰা কাৰ্যক্ৰম বিষয়ে সেই ସେହିପରି ବିଜେପି କ୍ଷମତାକୁ ଆସିଲେ ରତ୍ନଭଣ୍ଡାର ଖୋଲାଯିବା ସହ ଜନସାଧାରଣଙ୍କ ସହଯୋଗକୁ ନେଇ ବିଜେପି ବିକାଶ ଦ୍ୱାରା ଜାରି ରହିବ ଏହି ସଂକଳ୍ପ ନେଇ ଆପଣମାନେ ବିଜେପି ପ୍ରାର୍ଥୀଙ୍କୁ ଭୋଟ୍ ଦିଅନ୍ତୁ ବୋଲି ରାଜ୍ୟ ପ୍ରବକ୍ତା ଶ୍ରୀ ଆଚାର୍ଯ୍ୟ ସଭାରେ କହିଥିଲେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୀବ ମହାନ୍ତି କ୍ଷମତାରେ ଅନୁଷ୍ଠିତ ସମାବେଶରେ ବିଜେପି ସାଂସଦ ପ୍ରାର୍ଥୀ ନବଚରଣ ମାଝୀ ବିଧାୟକ ପ୍ରାର୍ଥୀ ଭାଦବ ହାସଦା କୋରାପୁଟ ସାଂସଦ କାଳିରାମ ମାଝି ମଧ୍ୟପ୍ରଦେଶ ସାଂସଦ ଗଜେନ୍ଦ୍ର ସିଂ ପଟେଲ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ସୋନାଲୀ ବିଜୟ ଲକ୍ଷ୍ମୀ ମହାନ୍ତ ମଣଦାମଣ୍ଡଳ ସଭାପତି ଉମାକାନ୍ତନନ୍ଦ ପ୍ରମୁଖ ଯୋଗଦେଇ ରାଜ୍ୟର ବିଜେପି ସରକାର ଗଠନ କରିବା ସମ୍ପର୍କରେ କହି ବିଜେଡ଼ି ସରକାରଙ୍କୁ ହଟାଇବା ନିମନ୍ତେ ସଂକଳ୍ପ ନିଅନ୍ତୁ ବୋଲି କହିଥିଲେ ପରବର୍ତ୍ତୀ ଖବର ଉଜଳା ଥାନା ଅନ୍ତର୍ଗତ ଅଦାପାଳ ଗ୍ରାମର ଜଣେ ଯୁବ ଶ୍ରମିକ କାର୍ଯ୍ୟସାରୀ ଘରକୁ ଫେରୁଥିବା ସମୟରେ କଦଳବାଡ଼ିଆ ସ୍ଥାନରେ ପଡ଼ି ଚେତା ହରାଇଥିଲେ ସେଠାରେ କିଛି ଲୋକ ଶହେ ଆଠ ଗାଡ଼ିକୁ ଡାକି ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଯୁବକଙ୍କର ନାମ ବିକାଶ ରଞ୍ଜନ ବଢ଼େଇ ବୟସ ତେତିଶ ବର୍ଷ ବୋଲି ଜଣାଯାଇଛି ଏହି ଯୁବକ ଜଣକ ଅଂଶୁଘାତରେ ଶିକାର ହୋଇଥିବା ନେଇ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି ପରବର୍ତ୍ତୀ ଖବର ରାଇରଙ୍ଗପୁର ସହର ବିଜେପି ନଗର କାର୍ଯ୍ୟାଳୟର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି ରାଜ୍ୟ ସମ୍ପାଦକ ନବୀନ ରାମଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭା ଏବଂ ମିଶ୍ରଣ ପର୍ବରେ ମଧ୍ୟପ୍ରଦେଶର ଖଣ୍ଡୁଆ ସାଂସଦ ପ୍ରାର୍ଥୀ ଜ୍ଞାନେଶ୍ୱର ପଟେଲ ଖାଗର ସାଂସଦ ଏବଂ ପ୍ରାର୍ଥୀ ଗଜେନ୍ଦ୍ର ପଟେଲ କୋରାପୁଟ ଲୋକସଭା ପ୍ରାର୍ଥୀ କାଳୀରାମ ମାଝି ରାଇରମ୍ପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ଜଲେନ ବାରଦା ଓ ରାଇରଙ୍ଗପୁର ନଗରସଭାପତି ସୁରଥ ନାୟକଙ୍କ ପ୍ରମୁଖ ଉପସ୍ଥିତ ଥିଲେ ମିଶ୍ରଣ ପର୍ବରେ ଅନ୍ୟ ଦଳର ବହୁ କର୍ମୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ତଥା ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଥିଲେ ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ଟପି ଦେଇ ସ୍ୱାଗତ କରାଯାଇଥିଲା ସମସ୍ତେ ଦଳକୁ ଆଗାମୀ ନିର୍ବାଚନରେ ବିଜୟୀ କରିବାକୁ ଦୃଢ଼ ସଂକଳ୍ପ ନେଇଥିଲେ ପରବର୍ତ୍ତୀ ଖବର ଖୁଣ୍ଟା ଅବକାରୀ ବିଭାଗ ଦ୍ୱାରା ଗୋପବନ୍ଧୁନଗର ବ୍ଲକ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଶହେ ବାଇଶ ଲିଟର ଦେଶୀ ମଦ ଜବତଙ୍କ ସହ ଚାରିଜଣଙ୍କୁ ଗିରଫ କରି କର୍ ଚାଳନ କରାଯାଇଛି অৱকাৰী আই আই চি মমতা দাসৰ তত্বাৱধানেৰে এক দল বিভিন্ন স্থানে চঢ়াও কৰিটুৰ্দাৰ হীৰা সিং বয়স চালি বৰ্ষ ঠাৰু পঁচিছ লিটৰ ৰাণীবন্ধ সুভাষ কোচ মালয়া বয়স পঁচাছ বৰ্ষ ঠাৰ বয়ালিছ লিটৰ ভোডুৰুকুলাৰ ভকিমণি বেহৰা তিৰিছ বৰ্ষ পঁয়ত্ৰিছ লিটৰ চেহী গ্ৰামৰ ভাগিৰথী বেচৰা পঁয়াছ বৰ্ষ କୋଡ଼ିଏ ଲିଟର ଦେଶୀ ମଦ ବିକ୍ରି କରୁଥିବା ଅଭିଯୋଗରେ ଅବକାରୀ ବିଭାଗ ମଦ ଜବତ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ସୂଚନା ମିଳିଛି ପରବର୍ତ୍ତୀ ଖବର ଉଦଳା ବିଜେଡ଼ି ପକ୍ଷରୁ ଅନୁଷ୍ଠିତ ଏକ ମିଶ୍ରଣ ପର୍ବରେ ଅନ୍ୟ ଦଳର ଶତାଧିକ କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଥିବା ଜଣାପଡ଼ିଛି ଏକ ଶୋଭାଯାତ୍ରାରେ କପ୍ତିପଦା ବ୍ଲକ ନିକଟରୁ ବାହାରି ଉଦଳା ବିଜୁ ଜନତା ଦଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ ସେଠାରେ ବିଧାୟକ ପ୍ରାର୍ଥୀ ଶ୍ରୀନାଥ ସୋରେନ୍ କପ୍ତିପଦା ବ୍ଲକ ବିଜେଡ଼ି ସଭାପତି ସୁବାସ ସାଏ ବିଜୁ ଜନତା ଦଳର ମୟୂରଭଞ୍ଜ ଜିଲ୍ଲା ମହିଳା କାର୍ଯ୍ୟକାରୀ ସଭାପତି ସବିତା ହାସଦା କପ୍ତିପଦା ବ୍ଲକ ବିଜେଡ଼ି ସମ୍ପାଦକ ଅହିମନୁ ମଣ୍ଡଳ ଯୁବ ସଭାପତି ବୀଣାକର ମହାପାତ୍ର ଛାତ୍ର ସଭାପତି ଆଶିଷ ଦାସ ଉଦଳା ବ୍ଲକ ସଭାପତି ଗୋବିନ୍ଦ ନାୟକ ଉଦଳା ଏନ୍ଏସ୍ସି ସଭାପତି ବନମାଳି ବେହେରା ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ କପ୍ତିପଦା ବ୍ଲକର ପୂର୍ବତନ ବିଜେପି ସଭାପତି ନାରାୟଣ ଦାସବାବୁ ପୂର୍ବତନ ସରପଞ୍ଚ ଭୀମଚରଣ ନାୟକ ମଧ୍ୟ ନିଜର ସହଯୋଗୀଙ୍କ ସହିତ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ପରବର୍ତ୍ତୀ ଖବର ଶିମିଳପାଳ ଅଭୟାରଣ୍ୟରୁ ଖସି ଆସିଥିବା ଏକ କୁଟ୍ରାକୁ ବାର ବର୍ଷର ବାଳକ ବିଟନ୍ କୌଶଳକ୍ରମେ ଧରି ଅକ୍ଷତ ଅବସ୍ଥାରେ ବନ ବିଭାଗକୁ ହସ୍ତାନ୍ତରିତ କରିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଶିମିଳିପାଳ ପାଦଦେଶରେ ଅବସ୍ଥିତ ଆସନା ଗ୍ରାମକୁ ଏକ କୁଟ୍ରା ଆସିଥିଲା ଗ୍ରାମର ନବକିଶୋର ଗିରିଙ୍କର ବାର ବର୍ଷର ପୁତ୍ର ବିଟନ୍ ଗିରି ତାକୁ ଦେଖିକି କୌଶଳକ୍ରମେ ଗ୍ରାମବାସୀଙ୍କ ସହାୟତାରେ ଅକ୍ଷତ ଅବସ୍ଥାରେ ଧରି ନେଇଥିଲେ ପରେ ଅସନା ସେକ୍ସନ୍ ବନ ବିଭାଗ କର୍ମଚାରୀଙ୍କୁ ଖବର ଦେଇ ତାଙ୍କୁ କୁଟ୍ରାଟିକୁ ହସ୍ତାନ୍ତରିତ କରାଯାଇଥିଲା ବ୍ରିଟର୍ ସାହସିକତା ଏବଂ ଉପସ୍ଥିତି ବୃଦ୍ଧିକୁ ନେଇ ବୁଦ୍ଧିଜୀବୀ ମହଲରେ ଖୁବ୍ ପ୍ରଶଂସା କରାଯାଉଛି ପରବର୍ତ୍ତୀ ଖବର ମୟୂରଭଞ୍ଜ ଜିଲ୍ଲା ଟିପିଏନ୍ ଡିଏଲ୍ ମରଡ଼ା ବିଦ୍ୟୁତ୍ ଡିଭିଜନ ଅଧୀନ ମରଡ଼ା ସେକ୍ସନ୍ ଇଲାକାରେ ବିଦ୍ୟୁତ୍ ସେବା ଲୋକେ ଠିକ୍ ଭାବରେ ପାଉନଥିବା ଅଭିଯୋଗ ଦୈନନ୍ଦିନ ଲାଗି ରହିଛି ପ୍ରାୟ ଏକ ସପ୍ତାହ ହେଲା ଅବ୍ୟବସ୍ଥା ବୃଦ୍ଧି ପାଉଥିବାରୁ ଜନସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି ମରଡ଼ା ବ୍ଲକ ସଦର ମହକୁମା ଚିତ୍ରଡ଼ା ଶେଷାପାଳ ଓ ଆଖପାଖ ଅଞ୍ଚଳକୁ ମଧ୍ୟ ସନ୍ତୋଷଜନକ ବିଦ୍ୟୁତ୍ ସେବା ନ ମିଳିବାରୁ ପରିତାପର ବିଷୟ ହୋଇପଡ଼ିଛି ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ଜନ ଅଭିଯୋଗକୁ ଗୁରୁତ୍ୱ ଦେଉନଥିବାରୁ ଏହାର ସୁଯୋଗ ନେଇ ତଳିଆ କର୍ମଚାରୀ ମଧ୍ୟ କାର୍ଯ୍ୟ ଅବହେଳା କରିବା କାରଣରୁ ବିଦ୍ୟୁତ୍ ଯୋଗାଣ ବାରମ୍ବାର ବାଧାପ୍ରାପ୍ତ ହେଉଛି ଏଥିପାଇଁ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା ସୀମା ଟପି ଯାଇଥିଲେ ମଧ୍ୟ କନିଷ୍ଠ ଯନ୍ତ୍ରୀ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଲୋକେ ଉତ୍ତ୍ୟକ୍ତ ହୋଇ ମରଡ଼ା ବିଦ୍ୟୁତ୍ ଏସ୍ ଡିଓଙ୍କୁ ବାଧ୍ୟ ହୋଇ ଜଣାଇଥିଲେ ମରଡ଼ା ଜଣେ ଅଭିଜ୍ଞ ବିଦ୍ୟୁତ୍ ଏସ୍ ଡିଓ ନାରାୟଣ ବେହେରା ଜନତାଙ୍କର ଏହି ଅଭିଯୋଗ ଶୁଣିବା ପରେ ଅବିଳମ୍ବେ ପଦକ୍ଷେପ ଗ୍ରହଣ କରି ଦାୟିତ୍ୱରେ ଥିବା କର୍ମଚାରୀମାନଙ୍କୁ କଡ଼ା ତାଗିଦ୍ କରିବାରୁ ଅପରାହ୍ନ ପ୍ରାୟ ଦୁଇଟା ବେଳକୁ ବିଦ୍ୟୁତ୍ ସରବରାହ ସ୍ୱାଭାବିକ ହୋଇଥିଲା ପରବର୍ତ୍ତୀ ଖବର ଗୋପବନ୍ଧୁନଗର ବ୍ଲକ୍ କୁଆମରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଶାନ୍ତନ କୁମାର ଜେନା କାର୍ଯ୍ୟରତ ଥିବାବେଳେ ସ୍ଥାନୀୟ ପ୍ରତାପ ଦେହୁରୀ ବାଙ୍ଗୁରୁ ହଠାତ୍ କୌଣସି କାରଣରୁ ଆସି ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଠେଙ୍ଗା ଧରି ପିଟିବା ପାଇଁ ଗଡ଼ାଇବା ତାଙ୍କ କ୍ୱାର୍ଟରକୁ ଟେକା ପଥର ଫୋପାଡ଼ିବା ଏବଂ ତାଙ୍କୁ ମାରିଦେବା ପାଇଁ ଧମକ ଦେବା ଥାନାରେ ଅଭିଯୋଗ ହୋଇଛି ଏନେଇ ଶହେ ସତାଅଶି ବାଇ ଚବିଶରେ ଏକ ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ